ବିଜେଡି ଏଇ ବାର୍ତ୍ତା ଦେବାକୁ ଚାହୁଁଛି। କେନ୍ଦ୍ର ଯେଉଁ କନଷ୍ଟାଣ୍ଟ କନସ୍ପିରେସି ଚାଲିଛି ଚାଷୀକୁ ଖତମ କରିବା ପାଇଁ, ଚାଷୀର ହକ୍କୁ ଖତମ କରିବା ପାଇଁ, ଚାଷୀର ନାର୍ଯ୍ୟ ଦାବିକୁ ଖତମ କରିବା ପାଇଁ, ସେଥିପାଇଁ ବିଜେଡି ରାଜସ୍ଥାନକୁ ଓହ୍ଲାଇଛି। ବାରମ୍ବାର ବିଜେଡି ସରକାର, ବାରମ୍ବାର ମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟେ କଥା କହି ଚାଲିଛନ୍ତି ଯେ ଆମ ପ୍ରୋକ୍ୟୁରମେଣ୍ଟ ପଲିସି ତାକୁ ଠିକ୍ କରନ୍ତୁ, ଏବଂ ଆମର ବର୍ତ୍ତମାନ ଯେଉଁ ଲେଭେଲରେ ନେଇକି ଆମେ ପ୍ରୋକ୍ୟୁରମେଣ୍ଟ ପହଞ୍ଚେଇଛୁ, ପାଖାପାଖି 14,000 କୋଟି ଆମର ଯେଉଁଟା ଦେବା କଥା ତାକୁ ନ ଦେଇ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟର ଯେଉଁ ଆମର ଚାଉଳ ଉଠେଇବାର ଯେଉଁ ତାକୁ ବି କମେଇ ଦେଇଛନ୍ତି। ତେଣୁ ତାଙ୍କର ଯେଉଁ ସିଷ୍ଟମେଟିକ ଯେଉଁ ୱେ ସେମାନେ ଚାହୁଁଛନ୍ତି ଚାଷୀର ଏଣ୍ଟାୟର ଇକୋନୋମିକୁ ଭାଙ୍ଗିବା ପାଇଁ, ଚାଷୀର ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ବିଜୁ ଜନତା ଦଳ ସରକାର କେବେ ତାକୁ ପ୍ରଶୟ ଦେବ ନାହିଁ, ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇଛି।